ଏଗୁଡ଼ା ସବୁ ଯାହା ଡିସ୍ପୋଜାଲ ଆଇଟମ ଗୁଡ଼ା ଥିଲା, ମାନେ ଅଫ୍ଟର ଡିସ୍ପୋଜାଲ ଆମେ ତାକୁ କୋଉଠି ହେଲେ ମଧ୍ୟ ଡିସ୍ପୋଜ କରିବା ପାଇଁ ବା ନିଆଁ ଜାଳିକି ଡିସ୍ପୋଜ ହଉ ଯାହା କିଛି, ଏ ଭିତରେ ଥିଲା ସବୁ କାର୍ଟୁନ ଗୁଡ଼ାକ, କାର୍ଟୁନ ତାପରେ ପ୍ଲାଷ୍ଟିକ ୱେର କିଛି ଥିଲା, ଆଉ ଭଙ୍ଗାରୁଜା ଟେବୁଲ ଚେୟାର ଥିଲା, ସେତିକି ହିଁ ଥିଲା ସେ ଭିତରେ, ପ୍ଲାଷ୍ଟିକ ଫ୍ଲାଷ୍ଟିକ ଚଳିଲା ଡ୍ୟୁ ଟୁ କିଛି ସର୍ଟ ସର୍କିଟ ଦ୍ୱାରା। ଆମେ ଯେତେବେଳେ କଲ୍ କଲୁ ସେ ୱିଥିନ୍ 5 to 10 minutes ଭିତରେ ସେମାନେ ଆସିକି ଏଠି ଆମର କଣ୍ଟ୍ରୋଲ କରିଦେଲେ, ଆମର ଫାୟାର ଅଫିସର ଯିଏ ଥିଲା ଫାୟାର ଷ୍ଟେସନ ଏଇ ଚନ୍ଦ୍ରଶେଖରପୁରରୁ, ସେ ଆସିକିରି ସେ ଏକ୍ସଟିଙ୍ଗୁଇଶ ଫାୟାରଟାକୁ ଏକ୍ସଟିଙ୍ଗୁଇଶ କରିଲେ। ନାଇଁ କେବଳ ଏଇ ରୁମ୍ଟା ହିଁ ଅଳ୍ପ ମାତ୍ରାରେ ସେ ଇଏ ହେଇଥିଲା, ସେ ୱିଥିନ୍ 1.5 to 2 hours ଭିତରେ କିଛି ସେମିତି କିଛି ୟୁଜ ଜିନିଷ ସେମିତି କିଛି ନଥିଲା, କାହାର ବି କ୍ଷତି ହେଇନି, ଯାହା ବି ଇନ୍ଷ୍ଟ୍ରୁମେଣ୍ଟ ଫିନ୍ଷ୍ଟ୍ରୁମେଣ୍ଟ ଇକ୍ୱିପମେଣ୍ଟ ଇନ୍ଷ୍ଟ୍ରୁମେଣ୍ଟ କିଛି ନଥିଲା, ସବୁଗୁଡ଼ା ୱେଷ୍ଟେଜ ଜିନିଷ ଆମେ ରଖିଥିଲୁ, ତାକୁ ଡିସ୍ପୋଜ କରିବା ପାଇଁ ରଖାହେଇଥିଲା, ପ୍ଲାଷ୍ଟିକ ୱେର ଗୁଡ଼ାକ ଥିଲା, ସେଥିଯୋଗୁଁ ନିଆଁଟା ଟିକେ ଧରିଲା। ଇଞ୍ଜୁରୀ କୌଣସି ଲୋକର ଇଞ୍ଜୁରୀ କିଛି ହେଇନି।